ରାଜ୍ୟ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଆରମ୍ଭ ହୋଇଛି ଯୁକ୍ତ ଦୁଇ ପରୀକ୍ଷା। ବାଲେଶ୍ୱର ଜିଲ୍ଲାର 67ଟି କେନ୍ଦ୍ରରେ ଚାଲିଥିବା ପରୀକ୍ଷାରେ ଚଳିତ ବର୍ଷ 21,422 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ପ୍ରଥମ ଦିନରେ ବିଜ୍ଞାନ ଓ ବାଣିଜ୍ୟ ବିଭାଗର ଛାତ୍ରଛାତ୍ରୀମାନେ ପ୍ରଥମ ଭାଷା ଓଡ଼ିଆ ବିଷୟରେ ପରୀକ୍ଷା ଦେଇଛନ୍ତି। ଏଥିପାଇଁ ଶିକ୍ଷା ପରିଷଦ ପକ୍ଷରୁ ପୂର୍ବରୁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ଏ ସମ୍ପର୍କରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଜିଲ୍ଲା ସଂଯୋଜିକା ମିନତୀ ମହାନ୍ତି ପରୀକ୍ଷା ପରିଚାଳନା ସମ୍ପର୍କରେ ସୂଚନା ଦେଇଥିଲେ। ଚଳିତ ବର୍ଷ 21,422 ଜଣ ପରୀକ୍ଷାର୍ଥୀଙ୍କ ମଧ୍ୟରୁ କଳାରେ 12,219 ଜଣ, ବିଜ୍ଞାନରେ 6,787 ଜଣ ଏବଂ ବାଣିଜ୍ୟରେ 1,367 ଜଣ, ଧନ୍ଦାମୂଳକ ଶିକ୍ଷାରେ 463 ଜଣ ଓ ପତ୍ର ବିନିମୟରେ 572 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ଜିଲ୍ଲାରେ 11 ହବ୍ରେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ପ୍ରଶ୍ନପତ୍ର ଗଚ୍ଛିତ ରଖାଯାଇଛି। ପରୀକ୍ଷା ପରିଚାଳନା ପାଇଁ ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା ଗ୍ରହଣ ସହ ପରୀକ୍ଷା କେନ୍ଦ୍ରଗୁଡ଼ିକରେ ସିସିଟିଭି ଲଗାଯାଇଥିବା ଶ୍ରୀମତୀ ମହାନ୍ତି କହିଛନ୍ତି। ତେବେ ମେଟ୍ରିକ୍ ପରୀକ୍ଷା ପ୍ରଶ୍ନପତ୍ର ସୋସିଆଲ ମିଡିଆରେ ଭାଇରାଲ ହେବା କାରଣରୁ ଯୁକ୍ତ ଦୁଇ ପରୀକ୍ଷାକୁ ଅଧିକ କଡ଼ାକଡ଼ି କରିବା ଉପରେ କର୍ତ୍ତୃପକ୍ଷ ବିଶେଷ ଗୁରୁତ୍ୱ ଦେଇଛନ୍ତି। ପରୀକ୍ଷକ ଏବଂ ପରୀକ୍ଷାର୍ଥୀ ଉଭୟଙ୍କୁ ମୋବାଇଲ ଫୋନ୍ ବ୍ୟାନ୍ କରାଯାଇଥିବା ବେଳେ ଛାତ୍ରଛାତ୍ରୀମାନେ କ୍ୟାମେରାଯୁକ୍ତ ଅତ୍ୟାଧୁନିକ ହାତବନ୍ଧା ଘଣ୍ଟା ପିନ୍ଧି ପରୀକ୍ଷା ହଲ୍କୁ ଯାଇପାରିବେ ନାହିଁ। ଏପରିକି ଫୁଲ୍ସ ମଧ୍ୟ ପିନ୍ଧି ପରୀକ୍ଷା କେନ୍ଦ୍ରକୁ ନ ଯିବା ପାଇଁ ନିଷ୍ପତ୍ତି ନିଆଯାଇଛି ବୋଲି ଜିଲ୍ଲା ସଂଯୋଜିକା ଶ୍ରୀମତୀ ମହାନ୍ତି କହିଛନ୍ତି। ପରୀକ୍ଷା ଦିନରେ ହିଁ ହବ୍ରୁ ପରୀକ୍ଷା କେନ୍ଦ୍ରକୁ ପ୍ରଶ୍ନପତ୍ର ପହଞ୍ଚୁଥିବା ସେ ସୂଚନା ଦେଇଛନ୍ତି। ଆମର ଟୋଟାଲ ସେଣ୍ଟର ହେଉଛି 67ଟା ସେଣ୍ଟର ପଡ଼ିଛି। 67ରେ ଫକୀରମୋହନ କଲେଜରେ 1200 କେତେ ପିଲା ପରୀକ୍ଷା ଦେଉଛନ୍ତି ଏମ୍ଆଇଏଲ୍ ଓଡ଼ିଆ, ଆର୍ଟ୍ସ ଆଉ ସାଇନ୍ସ ମିଶିକି, କମର୍ସ ଆଉ ସାଇନ୍ସ ମିଶିକି। ଆଉ ଆମେ ସିସିଟିଭି କ୍ୟାମେରା ଯେଉଁଠୁ ଲାଗିବ ସବୁ ରୁମ୍ରେ ଲଗା ହେଇଯାଇଛି। ଆଉ ଗେଟ୍ ସେକି ପ୍ରପର୍ଲି ଷ୍ଟ୍ରିକ୍ଟଲି ଆମେ ଦେଖୁଛୁ। ଡିଜିଟାଲ ଘଣ୍ଟା, ମୋବାଇଲ ଆମେ ଆଲାଉ କରିନୁ, ଫୁଲ୍ ସୁ ଆମେ ଆଲାଉ କରିନୁ, ଏସବୁ ଆମେ ଆଲାଉ କରିନୁ। କଡ଼ାକଡ଼ି ଚେକ୍ କରିଛୁ, ଆଇ କାର୍ଡ଼ ଗୁଡ଼ା ପ୍ରପର୍ଲି ଚେକ୍ କରିକି ପିଲାମାନଙ୍କୁ ଛଡ଼ା ହେଇଛି। ଆଉ ପିଲାମାନେ ଯେମିତି ହଇରାଣ ନ ହେବେ, ଆଉ ଆମେ ସଜାଗ ରହିବୁ ଯେମିତିକି ପିଲାମାନେ କୌଣସି ହଇରାଣ ନ ପଡ଼ନ୍ତୁ, ପରୀକ୍ଷାଟା ସୁରୁଖୁରୁ ରହିଯାଉ। ଆଉ ସେଇଥିରେ ସେ ଯାହା ବି ଗାଇଡ଼ଲାଇନ୍ସ ଦେଇଛି, ମୁଁ DLC ହିସାବରେ ଯେଉଁ ଯେଉଁ କଲେଜ ମୁଁ ଭିଜିଟ୍ କରିବି, ପ୍ରପର୍ଲି ସେ ଗାଇଡ଼ଲାଇନ୍ସ ଗୁଡ଼ାକୁ ଫଲୋ କରିବା ପାଇଁ ଚେଷ୍ଟା କରିବି। ଆଉ ଦେଖିବି ଯେ ଯାହା ଯାହା ଗାଇଡ଼ଲାଇନ୍ସ ଅଛି, ଥିଲା ଆମକୁ ନିର୍ଦ୍ଦେଶ ଦେଇଥିଲା କାଉନସିଲ୍, ସେଇ ଜିନିଷ ଗୁଡ଼ା ଫଲୋ କରାହେଇଛି କି ନା। କିନ୍ତୁ ପ୍ଲସ୍ ଟୁ ପାଇଁ ଆମେ ଚେଷ୍ଟା କରିବୁ, ଯେହେତୁ ପ୍ଲସ୍ ଟୁଟା ହେଉଛି ବହୁତ କ୍ରୁସିଆଲ୍ ଚେଜ୍ ପିଲାଙ୍କର, ସେଇ ଅନୁଯାୟୀ ତାଙ୍କର ବି ମାଇଣ୍ଡସେଟ୍ ରହୁଛି। ଆଉ ପିଲାମାନଙ୍କୁ ଯେଉଁମାନେ ବି ଏତେ ଇନଭଲ୍ଭ ରହୁଛନ୍ତି, ସେମାନେ ବି ଜାଣିବା ଦରକାର ଛୋଟ ଛୋଟ ପିଲାମାନେ କେତେ ପରିଶ୍ରମ କରିକି ସେମାନେ ପରୀକ୍ଷା ଦେଉଛନ୍ତି, ଯେଉଁଟାକି ଭାଇରାଲ୍ ହେଲେ ସେ ପିଲାଟା କେତେ ହଇରାଣ ହେଉଛି। ଆମେ ବି ଚେଷ୍ଟା କରିବୁ, ସେ କର୍ତ୍ତୃପକ୍ଷ ଚେଷ୍ଟା କରିବୁ ଯେ ସେ ଜିନିଷଟା ନ ହେବ, ଆଉ ପିଲାମାନେ ହଇରାଣ ନ ପଡ଼ିବେ। ସାର୍, 22 ଜିଲ୍ଲାରେ 67ଟା ସେଣ୍ଟର ହେଇଛି। ପିଲାଙ୍କ ସ୍ଟ୍ରେଙ୍ଥ 20,200 କେତେ ଷ୍ଟ୍ରେଙ୍ଥ ଅଛି, ଏକ୍ଜାକ୍ଟ ଫିଗରଟା ମୁଁ ହସ୍ତଗତ ହେଇନି ବର୍ତ୍ତମାନ। ପରୀକ୍ଷା ସରିବ 30 ମାର୍ଚ୍ଚ ସରୁଛି। ଜିଲ୍ଲାର ବିଭିନ୍ନ ପରୀକ୍ଷା କେନ୍ଦ୍ର ଭଳି ଫକୀରମୋହନ ଯୁକ୍ତ ଦୁଇ କଲେଜ ପରୀକ୍ଷା କେନ୍ଦ୍ରରେ 2,601 ଜଣ ପରୀକ୍ଷା ଦେବାକୁ ସ୍ଥିର ହୋଇଥିବା ବେଳେ ପ୍ରଥମ ଦିନରେ ବାଣିଜ୍ୟ ଓ ବିଜ୍ଞାନ ବିଭାଗରେ 1,464 ଜଣ ପରୀକ୍ଷା ଦେଇଛନ୍ତି ବୋଲି ଅଧ୍ୟକ୍ଷା ଡକ୍ଟର ମିନତୀ ସେଠୀ ପ୍ରକାଶ କରିଛନ୍ତି। ତେବେ ପରୀକ୍ଷାକୁ କପିଶୂନ୍ୟ କରିବା ନିମନ୍ତେ କେନ୍ଦ୍ରର 26 ଗୃହରେ ସିସିଟିଭି ସ୍ଥାପନ ସହ ପରୀକ୍ଷାର୍ଥୀ ଓ ପରୀକ୍ଷକଙ୍କୁ ମୋବାଇଲ ପାଖରେ ରଖିବା ସମ୍ପୂର୍ଣ୍ଣ ବାରଣ କରାଯାଇଥିବା ସେ କହିଛନ୍ତି। ମୁଖ୍ୟ କ୍ୟାମ୍ପସ ସହିତ ବାଣିଜ୍ୟ ବିଭାଗ ଏବଂ ଇଷ୍ଟ କ୍ୟାମ୍ପସରେ ଯୁକ୍ତ ଦୁଇ ପରୀକ୍ଷା ଚାଲିଥିବା ବେଳେ ତ୍ରିସ୍ତରୀୟ ଯାଞ୍ଚ ବ୍ୟବସ୍ଥା ମଧ୍ୟରେ ପରୀକ୍ଷାର୍ଥୀମାନେ ଶ୍ରେଣୀଗୃହକୁ ପ୍ରବେଶ କରିଥିଲେ। ଆବଶ୍ୟକୀୟ ସ୍ଥାନରେ ପୋଲିସ ମଧ୍ୟ ମୁତୟନ କରାଯାଇଥିବା ଡକ୍ଟର ସେଠୀ ସୂଚନା ଦେଇଥିଲେ। ସିକ୍ୟୁରିଟି ବ୍ୟବସ୍ଥା କରାଯାଇଛି, ପୋଲିସ ପ୍ରୋଟେକ୍ସନ ନେଇଛୁ। 3 ବ୍ଲକରେ ପରୀକ୍ଷା ହେଉଛି, ମେନ୍ ବ୍ଲକ, କମର୍ସ ବ୍ଲକ, ଇଷ୍ଟ କ୍ୟାମ୍ପସ। ପୋଲିସ ସହିତ କ୍ୱେଶ୍ଚନ ପଠେଇବୁ, ହବ୍ରୁ ଆସିକି ଆଜି ପହଞ୍ଚିଯାଇଛି ଏଠି ଆମ ସେଣ୍ଟରରେ। ବର୍ତ୍ତମାନ ପୋଲିସ ପ୍ରୋଟେକ୍ସନ ସହିତ 3 ବ୍ଲକକୁ ପଠେଇବୁ। ଆମର 2 ଜଣ ଡେପୁଟି ଅଲରେଡି ଯାଇକି ସେ ବ୍ଲକ ମାନଙ୍କରେ ଅଛନ୍ତି। 3 ବ୍ଲକରେ 6 ଡେପୁଟି ଆପଣମାନେ କରାଯାଇଛି, ସେମାନେ ଗେଟ୍ ଚେକିଂ କଡ଼ାକଡ଼ି ଭାବରେ କରୁଛନ୍ତି। ଆଉ କୌଣସି ପିଲାକୁ ମାନେ ଇଲେକ୍ଟ୍ରୋନିକ୍ସ ୱାଚ୍ ଆଲାଉ ନାହିଁ, ମୋବାଇଲ ଆଲାଉ ନାହିଁ, କୌଣସି ଫୁଲ୍ ସୋ ବି ଆଲାଉ ନାହିଁ। ଆମେ ଷ୍ଟ୍ରିକ୍ଟଲି ଗେଟ୍ ଚେକିଂ କରିକି ଛାଡ଼ୁଛୁ, ଶୃଙ୍ଖଳାର ସହିତ ପରୀକ୍ଷା ହବ। 1,464 ପିଲା ପରୀକ୍ଷା ଦେଉଛନ୍ତି ସାଇନ୍ସ କମର୍ସ ମିଶିକି। ସାଇନ୍ସ କମର୍ସ ପିଲାଙ୍କର ଓଡ଼ିଆ ପରୀକ୍ଷା ଅଛି, 26 ରୁମ୍ରେ ଆଜି ପରୀକ୍ଷା ହେଉଛି, 73 ଜଣ ଇନ୍ୟୁଲେଟର୍ ପଡ଼ିଛନ୍ତି। ସବୁ ମିଶିକି ଆଜି 1,464 ପିଲା ଆଜି ପରୀକ୍ଷା ହେଉଛି ଏମ୍ଆଇଏଲ୍ ଓଡ଼ିଆ ଯୋଗୁଁ, ନହେଲେ 2,601 ପିଲା ଏ ସେଣ୍ଟର୍ରେ ପରୀକ୍ଷା ଦେଉଛନ୍ତି ଅନ୍ୟ ଦିନମାନଙ୍କର। ଆଜି ଏମ୍ଆଇଏଲ୍ ଓଡ଼ିଆ ଯୋଗୁଁ ଟିକେ କମ୍ ଅଛନ୍ତି। ସିସି କ୍ୟାମେରା ସବୁ ବ୍ଲକରେ ଲାଗିଯାଇଛି, ଯେଉଁଠି ଆମର କ୍ୱେଶ୍ଚନ୍ କଟା ହେଉଛି, ଏକ୍ଜାମ୍ ସେକ୍ସନ୍, ଯେଉଁଠି ଖାତା ପ୍ୟାକେଟ୍ ହେବ, କମନ୍ ରୁମ୍, ସେ ସବୁ ଏଠି ସିସି କ୍ୟାମେରା ଲାଗିଯାଇଛି, କିଛି ପ୍ରୋବ୍ଲେମ୍ ନାହିଁ। ମେଟ୍ରିକ୍ ପରୀକ୍ଷା ପରେ ବୈଷୟିକ ଶିକ୍ଷା ବା ଉଚ୍ଚ ଶିକ୍ଷା ପାଇବା ପାଇଁ ଯୁକ୍ତ ଦୁଇ ପରୀକ୍ଷା ଗୁରୁତ୍ୱପୂର୍ଣ୍ଣ ହୋଇଥିବା ବେଳେ ଏନେଇ ପରୀକ୍ଷାର୍ଥୀଙ୍କ ମଧ୍ୟରେ ବେଶ ତତ୍ପରତା ପ୍ରକାଶ ପାଇଥିବା ଲକ୍ଷ୍ୟ କରାଯାଇଛି। ମେଟ୍ରିକ୍ ପରୀକ୍ଷା ଭଳି ପରିଶ୍ରମ ଅନୁଯାୟୀ ଫଳ ମିଳିବ ବୋଲି ଛାତ୍ରଛାତ୍ରୀମାନେ ଆଶା ପ୍ରକାଶ କରିଛନ୍ତି। ଜ୍ୟୋତ୍ସ୍ନାରାଣୀ ପାତ୍ର ପଢ଼ିଛି, ଭଲ ସବୁ ମନ ଦେଇ ପଢ଼ିଛି, ସେମିତି ଟିକେ ନର୍ଭସ୍ ଲାଗୁଛି,
ସବୁ ପଢ଼ିଛି ଆଉ ଭଲ କରିମି। ମନୋଜ କୁମାର ପାତ୍ର। ପ୍ରିପାରେସନ୍ ତ ଭଲ ହୋଇଛି କିନ୍ତୁ ଟିକେ ନର୍ଭସ୍ ଅଛି ଯେହେତୁ ଫାର୍ଷ୍ଟ ଟାଇମ୍ ପ୍ଲସ୍ ଟୁ ସେକେଣ୍ଡ ଇୟର ଏକ୍ଜାମ୍। ପରିଶ୍ରମ ତ ପରୀକ୍ଷା ପାଇଁ ସ୍ପେଶାଲି ପରୀକ୍ଷା ପାଇଁ ଏବେ ଅଧିକ ପରିଶ୍ରମ କରୁଛି କିନ୍ତୁ ଆଗରୁ ସେମିତି ପରିଶ୍ରମ କରିନଥିଲି। ଆଶା ଅଛି ଭଲ କରିବି ଆଉ। ଦୀପିକା ସବୁ ବହୁତ ଡର ଲାଗୁଛି ଆଉ ବାକି କନଫିଡେନ୍ସ ଅଛି କି ଭଲ କ୍ୱେଶ୍ଚିନ୍ ଆସିବ ଭଲସେ ପ୍ରିପେୟାର ହେଇକି ଆସୁଛୁ। ଡର ଲାଗୁଛି କେମିତି କ୍ୱେଶ୍ଚିନ୍ ଆସିବ ମାନେ ସବୁ କ୍ୱେଶ୍ଚିନ୍ ଆଟେଣ୍ଡ କରିପାରିବୁ କି ନାହିଁ କେଉଁ ଟାଇପ୍ର କ୍ୱେଶ୍ଚିନ୍ ଆସିଥିବ। ମୋର ଆବିଲିଟି ଯେତିକି ମୁଁ ବହୁତ ପରିଶ୍ରମ କରୁଛି ବାକି କ୍ୱେଶ୍ଚିନ୍ର ଆନ୍ସର୍ ଦେଇପାରିବାଟା ସେଇଟା କ୍ୱେଶ୍ଚିନ୍ ମାନେ ମେକିଂ ଉପରେ ଡିପେଣ୍ଡ କରେ। ତ